ଚାଲନ୍ତୁ ଆଜି ବନେଇବା ସଜନା ଶାଗ ଜହ୍ନି ଭଜା। ମୁଁ ଯାଇ ସଜନା ଶାଗ ତୋଳି ଆଣିଲି। ଓଃ, ଦେଖୁନ କେମିତି ଫୁଲେଇ ହେଉଛି। ସାଙ୍ଗେ ସାଙ୍ଗେ ଭାଜିଦେ। ପୁରା ଭଲସେ ବାଛି ଦେଇଛି। ବାଛି ଦେଲା ପରେ ପୋକ ଗୋଟେ ନାହିଁ। ପିଆଜ କାଟିଦେଲି, ଜହ୍ନି କାଟିଦେଲି, ବାଛିକି ପୁରା ଥୋଇଦେଲି। ରସୁଣ ଟିକେ ଛେଚିଦେଲି। ତେଲ ପକାଇକି ତା ଦେହରେ ପଞ୍ଚଫୁଟଣ ଶୁଖିଲା ଲଙ୍କା ପକାଇଦେଲି, କାରଣ ଶାଗର ବାସ୍ନାଟା ବଢ଼ିଆ ହେବ। ପିଆଜ ପକାଇ ଦେଇ ଟିକେ ଭାଜିଦେଲି। ତାପରେ ଜହ୍ନି କାଟିଥିଲି ପକାଇଦେଲି। କାଟିଦେଲା ପରେ ଭାଜି ହେଇଗଲା ପରେ ଟିକେ ଲୁଣ ପକାଇଦେଲି। ସିଝିଗଲେ ସିନା ଶୀଘ୍ର ଶୀଘ୍ର ଖାଇବା। ରସୁଣ ପକାଇଦେଲି। ରସୁଣ ପକାଇ ସାରିଲା ପରେ ସଜନା ଶାଗ ବାଛିଥିଲି ତାକୁ ପକାଇଦେଲି। ତାପରେ ଭାଜିଲି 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 ଭାଜି ସାରିଲା ପରେ ହେଇ ଆଇଲା। ଉଫ୍, ମୋ ପେଟରୁ ଭାରି ନାଳ ବୋହିଲାଣି। ପାଟିରୁ ବାଢ଼ି ଦେଲି। ବାଢ଼ି ଦେଇକି ପଖାଳ ଭାତ ବାଢ଼ି ଆଇଲି। କି ମଜା ଲାଗିଲା। ଯଦି ଭଲ ଲାଗିଥିବ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।